କେଉଁ ଦଳରେ ଅଛନ୍ତି ବିଜୟ ମହାପାତ୍ର, କେଉଁ ଦଳ ପାଇଁ କାମ କରୁଛନ୍ତି ବିଜୟ ମହାପାତ୍ର, କେଉଁ ଦଳକୁ ଯାଉଛନ୍ତି ବିଜୟ ମହାପାତ୍ର, ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା କେନ୍ଦ୍ରାପଡ଼ାର ବିଜୟ ମହାପାତ୍ର ଏବେ କେଉଁ ଦଳ ପାଇଁ କାମ କରୁଛନ୍ତି ତାହା କେହି ଜାଣିପାରୁନାହାନ୍ତି। କେହି କେହି ସେ ବିଜେଡି ଲିଙ୍କରେ ଥିବା କହୁଥିବା ବେଳେ ଆଉ କେହି କେହି ସେ ବିଜେପି ବିରୋଧୀ ମେଣ୍ଟ କରୁଥିବା କହୁଛନ୍ତି। ଯଦିଓ ସାମ୍ପ୍ରତିକ ରାଜନୀତିରେ ବିଜୟଙ୍କର ପୂର୍ବ ଭଳି ଦବଦବା ନାହିଁ, କିନ୍ତୁ ଏବେ ବି ତାଙ୍କ ଗୋଟି ଚାଳନାରେ ଅନେକ କିଛି ସମ୍ଭବ ବୋଲି ସମସ୍ତେ ଜାଣନ୍ତି। ଏକଥା ବିଜୁ ଜନତା ଦଳର ପାୱାର ସେଣ୍ଟର ଭାବେ ଜଣାଶୁଣା ବିଜୟ ମହାପାତ୍ର ଯେବେଠାରୁ ବିଜେଡିରୁ ଯାଇଛନ୍ତି ସେବେଠୁ ଆଉ ଉଧେଇ ପାରିନାହାନ୍ତି। ବିଜେପିକୁ ଯାଇ କଣଠେସା ହେବା ପରେ ସେ ଆଉ ଦଳରେ ନାହାନ୍ତି ବୋଲି କହିସାରିଛନ୍ତି। ହେଲେ ବିଜୟ ଏବେ କେଉଁ ଦଳରେ ତାହାର ସଠିକ୍ ଉତ୍ତର କେନ୍ଦ୍ରାପଡ଼ାବାସୀ ବି ଜାଣିନାହାନ୍ତି। ବିଜେପିରୁ ଦୂରେଇ ସାରିଛନ୍ତି ବିଜୟ, ବିଜେଡିରେ ନାହାନ୍ତି ସେ, କୌଣସି ମୋର୍ଚ୍ଚା କି ସଂଗଠନ ତ ଗଢ଼ିନାହାନ୍ତି, କୌଣସି ଆଞ୍ଚଳିକ ଦଳ ବି ତାଙ୍କର ନାହିଁ। ତାହେଲେ କେଉଁଠି ଅଛନ୍ତି ବିଜୟ? ଚର୍ଚ୍ଚା ହେଉଛି ବିଜୟ ମହାପାତ୍ର କୁଆଡ଼େ ଆମ୍ ଆଦମୀ ପାର୍ଟିରେ ମିଶିବେ, ଓଡ଼ିଶାରେ ଆପ୍ର ନେତୃତ୍ୱ ନେବେ, ଆଗାମୀ ନିର୍ବାଚନରେ ଆପ୍ ଓଡ଼ିଶାରେ ପ୍ରାର୍ଥୀ ଦେଲେ ଗୋଟି ଚଳାଇବେ ମହାପାତ୍ରେ। ଯଦି ଏକଥା ସତ ହୁଏ ତେବେ ବିଜୟଙ୍କ ଭବିଷ୍ୟତ ରଣନୀତି କ'ଣ ହୋଇପାରେ ତାକୁ ନେଇ ଆରମ୍ଭ ହୋଇଛି ଜୋରସୋର ଆଲୋଚନା। ଯଦି ସତରେ ବିଜୟ ଆପ୍ରେ ମିଶନ୍ତି ତେବେ କ୍ଷତି ବିଜେଡି ବଦଳରେ ବିଜେପିର ବେଶୀ ହେବ। ଆଞ୍ଚଳିକ ଦଳ ଭାବେ ବିଜେଡି ପ୍ରତି ଜନମତ ରହିଛି, କିନ୍ତୁ ସରକାର ଗଢ଼ିବାକୁ ଚାହୁଁଥିବା ବିଜେପିର ବାଟ ଅଗାଳିପାରେ ଆପ୍। ଦିଲ୍ଲୀ ଓ ପଞ୍ଜାବ ପରେ ଆଗକୁ ହିମାଚଳରେ ଅସ୍ତିତ୍ୱ ଜାହିର କରିବାକୁ ଯାଉଛି ଆପ୍। ଯଦି ଓଡ଼ିଶାରେ ସେଭଳି କିଛି କରିସ୍ମା ହେଲା ଓ କିଛି ଗୋଷ୍ଠୀ ଆପ୍ର ନେତୃତ୍ୱ ନିଅନ୍ତି ତେବେ ବିଜେପିର ବିଜୟ ରଥ ଅଧାରେ ରହିବା ଥୟ। ବିଜୟଙ୍କ ଗୋଟି ଚାଳନା ନିଜ ପାଇଁ କାମ ଦେଇନପାରେ ସତ, କିନ୍ତୁ ଓଡ଼ିଶା ରାଜନୀତିକୁ ପାଖରୁ ଦେଖି ସେ ଯାହା ଶିଖିଛନ୍ତି ତାକୁ କାମରେ ଲଗାଇ ପାରନ୍ତି। ଏମିତିକି ତାଙ୍କ ସହ ଦିଲୀପ ରାୟ ଓ ଶ୍ରୀକାନ୍ତ ଜେନାଙ୍କ ଭଳି ଭେଟେରାନ୍ ଯଦି ହାତ ମିଳାନ୍ତି ତେବେ କରିସ୍ମାକୁ ଅସ୍ୱୀକାର କରାଯାଇନପାରେ। ଯଦିଓ ବିଜୟଙ୍କ ଇସ୍ତଫାକୁ ବିଜେପି ମଞ୍ଜୁର କରିନି, ତେଣୁ ବିଜୟ ଏବେ ବି ବିଜେପିର ନେତା ବୋଲି କୁହାଯିବା ଉଚିତ, କିନ୍ତୁ ବିଜେପି ପ୍ରତି ତାଙ୍କ ବାରମ୍ବାର ବିରୋଧୀ ମନ୍ତବ୍ୟ ସୂଚାଉଛି ଯେ ବିଜେପି ସହ ଦୀର୍ଘଦିନ ଧରି ସମ୍ପର୍କରେ ନାହାନ୍ତି। ଏଥର ବି ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଲାଗି ନାହାନ୍ତି। ଗଲା 40 ବର୍ଷ ଧରି ଓଡ଼ିଶା ରାଜନୀତିକୁ ପାଖରେ ଦେଖିଛନ୍ତି ବିଜୟ। 2000 ମସିହାରେ ତାଙ୍କୁ ବିଜେଡି ତାଙ୍କ ଶେଷ ମୁହୂର୍ତ୍ତରେ ଟିକେଟ୍ ନଦେଇ ଅପମାନିତ କରିଥିବା ଅଭିଯୋଗ କରି ଶଙ୍ଖ ଶିବିରରୁ ମୁହଁ ଫେରାଇ ନେଇଥିଲେ ବିଜୟ। ତାପରଠାରୁ ସେ ଅନେକ ଚେଷ୍ଟା କରିବି ଆଉ ସେ ନିର୍ବାଚିତ ହୋଇପାରି ନାହାନ୍ତି। ତେବେ ଆଗକୁ ବିଜୟଙ୍କ ରାଜନୈତିକ ଷ୍ଟ୍ରାଟେଜି କ'ଣ ରହୁଛି ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।